ନାଇଁ ମୁଁ ଆଜି ନୁହେଁ, ମୁଁ 4 ଦିନ ଧରିକିରି ପୁରା କ୍ଷେତ୍ରରେ ହିଁ ଅଛି, କ୍ଷେତ୍ର ପରିଦର୍ଶନ ନୁହେଁ, କ୍ଷେତ୍ରରେ ହିଁ ଅଛି। ଏବଂ ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଅଭୂତପୂର୍ବ ଉତ୍ସାହ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଆପଣମାନେ ଦେଖୁଥିବେ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଇଏ କେବଳ ପ୍ରସ୍ତୁତି ବୈଠକ। ପ୍ରସ୍ତୁତି ବୈଠକରେ ହଜାର ହଜାର ଲୋକଙ୍କର ଉପସ୍ଥିତ କିଛି କମ୍ କଥା ସୂଚାଉ ନାହିଁ। ତେଣୁ ଇଏ ଗୋଟେ ବଡ଼ ସୁଖଦ ଅନୁଭୂତି ଆମକୁ ହେବାକୁ ଯାଉଛି। 5 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ପାଦ ଆମ ମାଟିରେ ପଡ଼ିବ, ଇଏ କିଛି କମ୍ କଥା ନୁହେଁ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ନୁହେଁ, ଜଣେ ଭାରତର ନାଗରିକ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ସେଇ ଢଙ୍ଗରେ କରିବାକୁ ମାନସିକ ପ୍ରସ୍ତୁତ କରୁଛୁ। ଏବଂ ସେହିଭଳି ଭାବରେ ଏକ ବଡ଼ ପ୍ରସ୍ତୁତି ଆମେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ କରିବାକୁ ଯାଉଛୁ। ପ୍ରଶାସନିକ ଅଧିକାରୀମାନେ ତାଙ୍କ ଯାହା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ପୁରା ସେ କାର୍ଯ୍ୟକ୍ରମ ରାଜ୍ୟକୁ ଏକ ନିଆରା ବାର୍ତ୍ତା ଦେବ, ଏ କଥା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। 2 ଲକ୍ଷରୁ 2 ଲକ୍ଷରୁ ଅଧିକ ଲୋକ ହେବେ ବୋଲି ମୁଁ ଯାହା ଅନୁମାନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।